ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଏମ୍ବିକେ ଓଡ଼ିଆ ଟକ୍। ଆଜି ଆମେ ଜାଣିବା କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ଜୁନ୍ 2026 ମାସ କିପରି କଟିବ। ଏହି ମାସରେ ଆପଣଙ୍କ ଜୀବନରେ କିଛି ବଡ଼ ପରିବର୍ତ୍ତନ ଆସିପାରେ। ଗ୍ରହମାନଙ୍କର ସ୍ଥିତି ଆପଣଙ୍କ ଭାଗ୍ୟକୁ ନୂଆ ଦିଗକୁ ନେଇଯିବ। କେତେକ କ୍ଷେତ୍ରରେ ଖୁସି ମିଳିବା ସହ କେତେକ ଜାଗାରେ ସାବଧାନ ରହିବା ଆବଶ୍ୟକ। ତେବେ ଆସନ୍ତୁ ବିସ୍ତୃତ ଭାବରେ ଜାଣିବା କୁମ୍ଭ ରାଶିର ଜୁନ୍ 2026 ମାସିକ ରାଶିଫଳ। ଜୁନ୍ ମାସର ଆରମ୍ଭରୁ ଆପଣଙ୍କ ମନରେ ନୂଆ ଆଶା ଓ ଉତ୍ସାହ ଦେଖିବାକୁ ମିଳିବ। ଦୀର୍ଘ ଦିନ ଧରି ଅଟକିଥିବା କାମ ଆଗକୁ ବଢ଼ିବ। ଯେଉଁ ଲୋକମାନେ ଚାକିରି କରୁଛନ୍ତି, ସେମାନେ ନୂଆ ଦାୟିତ୍ୱ ପାଇପାରନ୍ତି। ଅଫିସରେ ଆପଣଙ୍କ କାମର ପ୍ରଶଂସା ହେବ। ଉଚ୍ଚ ଅଧିକାରୀଙ୍କ ଠାରୁ ସମ୍ମାନ ମିଳିପାରେ। ଯଦି ଆପଣ ବହୁତ ଦିନ ଧରି ପଦୋନ୍ନତି ଅପେକ୍ଷାରେ ଅଛନ୍ତି, ତେବେ ଏହି ମାସରେ ଭଲ ଖବର ମିଳିପାରେ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଏହି ମାସ ଲାଭଦାୟକ ରହିବ। ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଭାବୁଥିଲେ ସମୟ ଖୁବ୍ ଭଲ ଅଛି, କିନ୍ତୁ ଟଙ୍କା ନିବେଶ କରିବା ପୂର୍ବରୁ ଭଲ ଭାବରେ ଭାବନ୍ତୁ। କାହାର କଥାରେ ପଡ଼ି ଅଧିକ ଧନ ନିବେଶ କରନ୍ତୁ ନାହିଁ। ମାସର ମଧ୍ୟମ ଭାଗରେ ହଠାତ୍ ଧନ ଲାଭ ହେବାର ଯୋଗ ରହିଛି। ପୁରୁଣା ଟଙ୍କା ଫେରି ପାଇପାରନ୍ତି ମଧ୍ୟ ଏ ମାସରେ। ପାରିବାରିକ ଜୀବନରେ ଏହି ମାସ ମିଶ୍ରିତ ଫଳ ଦେବ। ଘରେ ଛୋଟ ଛୋଟ କଥାକୁ ନେଇ ତର୍କ ବା ମନମାଳିନ୍ୟ ହୋଇପାରେ। ସେଥିପାଇଁ ନିଜ ରାଗକୁ ନିୟନ୍ତ୍ରଣ କରିବା ଅତ୍ୟନ୍ତ ଆବଶ୍ୟକ। ଜୀବନସାଥୀଙ୍କ ସହ ଭଲ ସମ୍ପର୍କ ରଖିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ନିଜ ଭାଷାକୁ ନିୟନ୍ତ୍ରଣ କରିପାରିବେ, ତେବେ ପରିବାରରେ ଶାନ୍ତି ବଜାୟ ରହିବ। ପ୍ରେମ ସମ୍ପର୍କରେ ଥିବା ଲୋକମାନଙ୍କ ପାଇଁ ଏଇ ମାସ ଖାସ୍ ରହିପାରେ। ଆପଣ ଯାହାକୁ ଭଲ ପାଉଛନ୍ତି, ସେ ଆପଣଙ୍କ ଭାବନାକୁ ବୁଝିବେ। ଅନେକ ଲୋକଙ୍କ ପ୍ରେମ ସମ୍ପର୍କ ବିବାହ ପର୍ଯ୍ୟନ୍ତ ମଧ୍ୟ ଯାଇପାରେ, କିନ୍ତୁ ତୃତୀୟ ବ୍ୟକ୍ତିଙ୍କ କଥାରେ ପଡ଼ି ସମ୍ପର୍କକୁ ଖରାପ କରନ୍ତୁ ନାହିଁ। ଛାତ୍ରଛାତ୍ରୀଙ୍କ ପାଇଁ ଏ ମାସ ପରିଶ୍ରମର ମାସ ରହିବ। ପଢ଼ାରେ ଧ୍ୟାନ କମିପାରେ, କିନ୍ତୁ ନିଜକୁ ଫୋକସ୍ କରିପାରିଲେ ସଫଳତା ନିଶ୍ଚୟ ମିଳିବ। ପ୍ରତିଯୋଗୀ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିବା ଛାତ୍ରଛାତ୍ରୀଙ୍କୁ ଶୁଭ ସମ୍ବାଦ ମିଳିପାରେ। ଶିକ୍ଷକଙ୍କ ସହଯୋଗ ମଧ୍ୟ ମିଳିବ। ସ୍ୱାସ୍ଥ୍ୟ କଥା କହିବାକୁ ଗଲେ, ଏଇ ମାସରେ ଅଳ୍ପ ସାବଧାନ ରହିବା ଆବଶ୍ୟକ। ବିଶେଷ କରି ପେଟ, ଗ୍ୟାସ୍, ମୁଣ୍ଡ ବଥା ଓ ନିଦ୍ରା ସମସ୍ୟା ଦେଖାଦେଇପାରେ। ବାହାର ଖାଦ୍ୟ କମ୍ ଖାଆନ୍ତୁ ଏବଂ ନିୟମିତ ବ୍ୟାୟାମ କରନ୍ତୁ। ଅଧିକ ଚିନ୍ତା କରିବାରୁ ମାନସିକ ଚାପ ବଢ଼ିପାରେ, ତେଣୁ ମନକୁ ଶାନ୍ତ ରଖିବାକୁ ଚେଷ୍ଟା କରନ୍ତୁ। ଜୁନ୍ ମାସରେ ଯାତ୍ରାର ଯୋଗ ମଧ୍ୟ ରହିଛି। କାମ କିମ୍ବା ପରିବାର ସହିତ କୌଣସି ଦୂର ଯାତ୍ରା କରିପାରନ୍ତି। ଏହି ଯାତ୍ରା ଆପଣଙ୍କ ପାଇଁ ଲାଭଦାୟକ ହେବ। କେହି କେହି ଧାର୍ମିକ ସ୍ଥାନକୁ ଯାଇ ମନର ଶାନ୍ତି ଅନୁଭବ କରିବେ। ଜୁନ୍ ମାସରେ ରଜ ପର୍ବ ଓ ଅନ୍ୟାନ୍ୟ ଉତ୍ସବର ପରିବେଶ ଆପଣଙ୍କ ମନକୁ ଖୁସି କରିଦେବ। ଏହି ମାସରେ କେତେକ ପୁରୁଣା ବନ୍ଧୁଙ୍କ ସହ ପୁନର୍ମିଳନ ହେବାର ଯୋଗ ଅଛି, ଯାହା ଆପଣଙ୍କ ମନକୁ ଖୁସି ଦେବ। ସମାଜରେ ଆପଣଙ୍କ ମାନ ସମ୍ମାନ ବଢ଼ିବ। ଲୋକମାନେ ଆପଣଙ୍କ ପରାମର୍ଶକୁ ଗୁରୁତ୍ୱ ଦେବେ। ଅର୍ଥନୈତିକ ଦୃଷ୍ଟିରୁ ଏ ମାସଟି ଭଲ ରହିବ। ଆୟ ନୂଆ ଉପାୟ ମିଳିପାରେ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ବଢ଼ିବାର ଯୋଗ ମଧ୍ୟ ରହିଛି। ତେଣୁ ସଞ୍ଚୟ ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ। କୌଣସି ବଡ଼ ଜିନିଷ କିଣିବା ପୂର୍ବରୁ ପରିବାରର ମତ ନିଶ୍ଚୟ ନିଅନ୍ତୁ। ଯେଉଁମାନେ ବିଦେଶକୁ ଯିବାକୁ ଚାହୁଁଛନ୍ତି କିମ୍ବା ବିଦେଶରେ କାମ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ଶୁଭ ରହିବ। ଅଟକିଥିବା କାଗଜପତ୍ରର କାମ ଶେଷ ହୋଇପାରେ। ନୂଆ ସୁଯୋଗ ମଧ୍ୟ ମିଳିବ। ମାସର ଶେଷ ଦିନ ଗୁଡ଼ିକରେ ଆପଣ ନୂଆ ଯୋଜନା କରିପାରନ୍ତି। ଭବିଷ୍ୟତ ପାଇଁ ନିଆଯାଇଥିବା ନିଷ୍ପତ୍ତି ଆପଣଙ୍କୁ ଆଗକୁ ସଫଳତା ଦେବ। ଗୁରୁଜନଙ୍କ ଆଶୀର୍ବାଦ ନେଲେ ଅନେକ ସମସ୍ୟାର ସମାଧାନ ହେବ। ସାରାଂଶରେ କହିବାକୁ ଗଲେ, କୁମ୍ଭ ରାଶି ପାଇଁ ଜୁନ୍ 2026 ମାସ ଅନେକ ନୂଆ ସୁଯୋଗ ଓ ଖୁସି ନେଇ ଆସୁଛି। ପରିଶ୍ରମ ଓ ଧୈର୍ଯ୍ୟ ରଖିଲେ ଆପଣ ଜୀବନର ବଡ଼ ସଫଳତା ପାଇପାରିବେ। ନିଜ ରାଗ ଓ ଅହଙ୍କାରକୁ ନିୟନ୍ତ୍ରଣ କରନ୍ତୁ। ଭଗବାନ ଶନିଦେବଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଧାର୍ମିକ ଉପାୟ ଭାବେ ପ୍ରତ୍ୟେକ ଶନିବାର ଶନିଦେବଙ୍କୁ ତେଲ ଦାନ କରନ୍ତୁ ଏବଂ ଓଁ ଶଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରନ୍ତୁ। ଏହା ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବନି। ଆଗାମୀ ଭିଡ଼ିଓରେ ପୁଣି ଦେଖା ହେବ। ଧନ୍ୟବାଦ। ଜୟ ଜଗନ୍ନାଥ।